ଭୁବନେଶ୍ୱର ସତ୍ସଙ୍ଗ ବିହାର ଅଞ୍ଚଳର ଏ ହେଉଛି ପଥରବନ୍ଧ ବସ୍ତି, ଯେଉଁଠି ପାଖାପାଖି 700ରୁ ଉର୍ଦ୍ଧ୍ୱ ପରିବାର ରହୁଥିଲେ। ଯେତେବେଳେ ଫନି ବାତ୍ୟା ଆସିଲା ସେମାନଙ୍କ ଘର ଭାଙ୍ଗିଗଲା ଏବଂ ସରକାର ଆଉ ବିଡିଓ ତରଫରୁ ସେମାନଙ୍କୁ ଥଇଥାନ ମଧ୍ୟ କରାଗଲା। କିନ୍ତୁ ଏବେ କଥା ହେଉଛି, ଯେତେବେଳେ ସେମାନଙ୍କୁ ଥଇଥାନ କରାଯାଇଥିଲା ଏବେ ପୁଣି 22 ପରିବାରଙ୍କୁ ନୋଟିସ୍ ଦେଇ ଘର ଛାଡ଼ିବାକୁ କୁହାଯାଉଛି। ଘର ଛାଡ଼ିବାର କାରଣ କ'ଣ ରହିଛି? ଯେତେବେଳେ ଘର ଫାଙ୍କା କରାଯିବ ସେ ଘରେ ପୁଣି କିଏ ରହିବେ? ଭାଇ ଆପଣ ଏଠି କେତେ ଦିନ ହେଲା ରହୁଥିଲେ? ଏଇ ଯେଉଁ ବସ୍ତିରେ ଆପଣ କେତେ ଦିନ ରହୁଥିଲେ? ବାପା ମାଆ ରହିବାରେ 45 ବର୍ଷ ହେଇଗଲାଣି, ମୁଁ ଏଠି ରହିବାରେ 25 ବର୍ଷ ମୋର ଏଠି ହେଇଗଲାଣି, 25-30 ରହିବାରେ ଜନ୍ମସ୍ଥାନ ମୋର ଏଇ ଜାଗାରେ। ଆପଣଙ୍କର ଯେତେବେଳେ ଘର ଭାଙ୍ଗିଗଲା ବାତ୍ୟାରେ ସେତେବେଳେ ଆପଣଙ୍କୁ ଥଇଥାନ କରାଯାଇଥିଲା, ଏବେ ପୁଣି କ'ଣ ପାଇଁ ନୋଟିସ୍ କରାଯାଉଛି ଘର ଭାଙ୍ଗିବ? ଯେତେବେଳେ ଘର ଭାଙ୍ଗି ଆମେ ବି ରାଲି ଫେଲା ଆସୁଥିଲୁ, ଆମ ଲୋକ ବି ପ୍ରାୟ ମାଡ଼ ଖାଇଥିଲେ। ସୁଶାନ୍ତ ରାଉତ ଏମ୍ଏଲ୍ଏ ସେପଟୁ ସେ ଆସିଲା, ଅନନ୍ତନାଗ ଜଣେ ଆସିଲା, ପିଲା କାହିଁ ଝଗଡ଼ା ରହୁଛ, ଚାବି ମୁଁ ଦେଇକି ଯାଉଛି, ତମର ପ୍ରୋବ୍ଲେମ୍ ଅଛି ସେଥି ଆମେ କହିଥାନ୍ତା, ନାଇଁ ତ 6 ମାସ 7 ମାସ ରୁହ, ଘର ପାଣି ଶୁଣିଲେ ଘର ଖାଲି ହେବ। ସେ ବି କହିଲେ ମୁଁ ଯେଉଁ ଅଛି ତମ ଚାବି ମୁଠା କାହାକୁ ଦେବନି, ତମ ଘରେ ମୁଁ ରହିବ, ସେ ବିଜେଡ଼ି ଆସୁ ବିଜେ ଯିଏ ବି ଆସୁ, ଘର ତମ ଗରିବ ଲୋକଙ୍କର, ସମସ୍ତେ ଲୋନ୍ ମିଳୁଛି, କାହାକୁ ଲୋନ୍ ମିଳିବ ସମସ୍ତେ ଲୋନ୍ ମିଳ, ପ୍ଲସ୍ ତମେ ବି ସଫେଇ କର୍ମଚ ତମେ ମାଗଣା ବି ଘର ପାଇବ, ସବୁ ମାଗଣା ପାଇବ, ଆମେ ଖୁସି ହେଲେ ଆମେ ବିଜେଡ଼ି ହିଁ ଜିତିଲା। ଯଦି ବିଜେଡ଼ି ଜିତିବ କହିଲେ ବିଜେଡ଼ି ଜିତି ଯାଉ, ତମ ମାଗଣା ଘର ମିଳିବ, ଘର କାମ ହେଇଯିବ, ଆମେ ଠିକ୍ ଅଛି। ଦୁଇ କହିଲେ 120 ଭୁବନେଶ୍ୱର ଘର କେଉଁଠି ମିଳୁନି, ସେହେଲେ ତମକୁ ଲୋନ୍ ଦିଆହେବ, କମ୍ ବଜେଟ୍ ଲୋନ୍ ପାଇବ, 120 ଘର ପାଇବ, ଆଗେ 20 ଡିପୋଜିଟ୍ କରିବ, ତାପରେ ଲୋନ୍ ପାଇବ, କିଛି ଅସୁବିଧା ହେବନି। ମୁଁ ଠିକ୍ ଅଛି, ଆମେ ଟଙ୍କା ବାନ୍ଧିରୁ 22 ଡିପୋଜିଟ୍ କଲୁ, 1.5 ବର୍ଷ ଖଣ୍ଡ ଟଙ୍କା ରଖୁ ଡିପୋଜିଟ୍ କଲୁ, କରୋନା ମାଡ଼ି ଆସିଲା, ବର୍ଷେ କରୋନା ମାଡ଼ି ଆସିଲା, ଆମେ କ'ଣ କରିବୁ? କେଉଁ ଘର ନା କେଉଁ ଲୋନ୍ ମିଳିଲା, କରୋନା ସମୟ ଟଙ୍କା ଆଣି ଉଠେଇକି ଖାଇଲୁ, କିନ୍ତୁ କ'ଣ ଆପଣ ଶୁଣ କେତେ ଦିନ 3 ବର୍ଷ 2 ବର୍ଷ ପରେ ରହିଲା ପରେ 6 ମାସ ଗୋଟେ କାଗଜ ଆସିଲା, ମାନେ କାଗଜ ତାଙ୍କ ନିଜ ନାଁ ଲେଖିକି ଆଣିଦେଇଥିଲେ, ନିଜ ନାଁ ଲେଖି ଆଣିଦେଇଥିଲେ, ତାଙ୍କ ନାଁ ବି କହିବା ଖରାପ, ସେଠି 5 ଟଙ୍କା ପାଇଁ ନାଁ ଲେଖିଥିଲି, ତାଙ୍କ ନାଁ ବି ଆମେ କହିପାରିବୁ ନା, ଆପଣ ତଦନ୍ତ କରିପାରିବେ, ଖାତା ଧରି ପଡ଼ିଲା ଗୋଟେ ଚେକ୍ 30 ଟଙ୍କା ଖାତା, ଗୋଟେ ଖାତା ଆଣି ପେନ୍ 10-5 ଟଙ୍କା ପେନ୍ ଆଣିଥିଲେ, ଏଇଟା ମୋ ଘରେ ମୁଁ ରହିବି, ବୋଲି ତୁମ ଘରେ ତୁମେ ରହିବ କାହିଁକି? ତୁମେ ଯଦି ପଟା ପାଉ ଟଙ୍କା ଭରି ଦେଇଛ, ଯିଏ ଅଛି ସିଏ ଆସି ରହିବ ନା, ତୁମେ କ'ଣ ମୋତେ ଖାତା ଆଣି କହିବ ମୋ ଘରେ ବୋଲି, ତ ମୁଁ କ'ଣ କରିଦେବି? ଯଦି ଗରିବ ଲୋକ ମାଗଣା ରହୁଛନ୍ତି ଭଡ଼ା ବାହାରି ଯାଇ ତାଙ୍କି କାମ ଚୌକ, ଆମ ମାଗିବ 100 ଟଙ୍କା ଲେଖା ଦିଅ, ସେପଟ ଘର ଟଙ୍କାଟେ ଖର୍ଚ୍ଚ କରିବେନି, ତମ ବାଡ଼ି ସଫା ହେବ ଆମେ ଦେବୁ ପଇସା 100 ଟଙ୍କା ଲେଖା, କାହିଁକି ଦେବୁ ସାର୍? ଯେ ଆମକୁ ଉଠେଇଦେବ, ତାଙ୍କ ପାଇଁ ଟଙ୍କା ଦେଉଛୁ କାହିଁକି? ଆମକୁ ଏକାଠି କରୁନ, ମିଟିଂ ହେବ ଆମକୁ ମାଗିଦେବେ ପଇସା, ସେ ପାଣି ଟାଙ୍କି ବସୁଛି, ତା ପାଇଁ ଉଠେଇବା ପାଇଁ ବହୁତ ପ୍ଲାନ୍ କରିଥିଲେ, ସେକେଣ୍ଡ ନେତା ହେଉଛି ମୁଁ ଝଗଡ଼ା କରିଯିବି, କେଉଁ ବିଡ଼ିଏ ଭେଟି କିଏ ମୁଁ ଝଗଡ଼ା କରିଛି, ପାଣି ତାଙ୍କର ବୋଲି ଆସୁଛି ଉଠେଇବା ପାଇଁକା, ମୁଁ ତାଙ୍କୁ ଝଗଡ଼ା କରିଯିବି, ପାଣି କିଏ ଉଠେ, ପାଣି ତମ ବାପା ଘର, ପାଣି ଗରିବ ଘର, କୁହାଯାଉଛି ରାଜନୈତିକ ଶତ୍ରୁତା ରଖି ଏମିତି ଲୋକମାନଙ୍କୁ ହଇରାଣ କରାଯାଉଛି, ଯେଉଁମାନେ ଗରିବ ଲୋକ ରହିଛନ୍ତି ଏବଂ ଯେମାନେ ଧନୀ ରହିଛନ୍ତି ସେମାନଙ୍କୁ ଘର ଦିଆଯାଉଛି, ଗରିବଙ୍କ ଟଣ୍ଟି ଯାଇ ମାରୁଛନ୍ତି। ଯଦି ଧନୀକି ସାର ଲୋନ୍ ମିଳୁଛି, ତାଙ୍କର ଗାଡ଼ି ଅଛି, ଜାଗା ଅଛି, ପଟା ଅଛି, ଯଦି ଗୌରନ୍ତି ଘର ମାରିଲେ ତାଙ୍କର ଗାଈ, ତାଙ୍କର 10ଟା ଗାଈରେ 10ଟା ଗାଈ ରଖି 3 ଲକ୍ଷ, ତାଙ୍କର 1 ଲକ୍ଷ ଟଙ୍କା 2 ଲକ୍ଷ ବେପାର ହେଉଛି ନା, ଆପଣ 5 ଲିଟର କ୍ଷୀର 3 ଲିଟର 6 ଲିଟର ପାଣି ମିଶୁଛନ୍ତି, ତାଙ୍କର 10ଟା ଗାଈ 2ଟା ଗାଈ ବୋଲେ ଘର ଡିପୋଜିଟ୍ କରିଦେ, ଆମର ଗାଈ ନାହିଁ, ଆମର ତ ଆମକୁ ଗାଈ କିଣି ଦିଅ, ତାଙ୍କ 10ଟା ଗାଈରେ ମାସକୁ 2 ଲକ୍ଷ ଟଙ୍କା କମାଉଛନ୍ତି, ସେ ତ ଟଙ୍କା ଦେଇ ଡିପୋଜିଟ୍ କରିପାରିବେନି, ଆମ ସାର ଲୋନ୍ କାହିଁ, ତାଙ୍କର ଯଦି ଚକେଇ ଛଣ, ତାଙ୍କର ଆପଣ ଦେଖିବେ ପଟା ଚକେଇ ଛଣ ଜାଗା ଅଛି ସମସ୍ତଙ୍କର, ଏବେ ଦାବି ରହୁଛି ଆମକୁ ଯଦି ଦିଆଯାଏ ଘର କାଢ଼ି ଲୋନ୍ ମିଳୁ କି ଆମକୁ ଥଇଥାନ କରି ଘର ଦେଉ ଆମେ ବାହାରି ଯିବୁ। ଯେତେବେଳେ ବିସ୍ଥାପିତଙ୍କୁ ଘର ଦିଆଗଲା ସେତେବେଳେ ଯେଉଁ ବସ୍ତି ଅଞ୍ଚଳର କିଛି ଧନୀ ଲୋକ ରହିଛନ୍ତି ସେମାନେ ମଧ୍ୟ ଘରକୁ ଭଡ଼ା ଲଗାଉଛନ୍ତି ଏବଂ ଗାଈ ଗୋରୁ ରଖୁଛନ୍ତି ଏବଂ ନିଜର ବନ୍ଧୁବାନ୍ଧବଙ୍କୁ ମଧ୍ୟ ଘର ରହିବା ପାଇଁ ଦେଉଛନ୍ତି ଏବଂ ଯେଉଁ ଗରିବମାନେ ରହୁଛନ୍ତି ସେମାନଙ୍କୁ ଘର ମିଳୁନାହିଁ। ଆଉ ଆପଣଙ୍କୁ ଏ ବର୍ଷା ଟାଇମ୍ରେ ଘରୁ ବାହାର କରାଯାଉଛି, ରହିବେ କେଉଁଠି? ଥଇଥାନ କରାଗଲା ଆପଣଙ୍କୁ ଘର ମିଳିଥିଲା ନା ନାହିଁ ବାତ୍ୟା ପରେ? ବାତ୍ୟା ପରେ ମୁଁ ଏଇଠି ଘର ମୋତେ ଚାବି ଦେଲେ, ଯେମିତି ମୁଁ ତାଙ୍କ ପାଖରେ ରହିଲି, ଏଇ ଅଙ୍କରି ମାନଙ୍କ ପାଖରେ ଥିଲି। ସେତେବେଳେ କିଛି କାଗଜପତ୍ର ଦେଇଥିଲେ? ତୁମକୁ କାଗଜ ଘେରା କିଛି ଦେଇନାହାନ୍ତି, ମୋର କାଟି ଦଉଛନ୍ତି, କାଟି ଦଉଛନ୍ତି, ଯଦି ମୁଁ କହୁଛି କହୁଛି ଏଇଟା ଭଡ଼ା ଦିଏ, ଆକୁ କାଢି ଦିଏ, ଆମର ଘର ମିଳିବ, ଆମେ ହଉଛୁ ଘର ଦିଏ, ଆମର ଖୁଣ୍ଟି ଅଛି ଏଠି, ଆଜ୍ଞା ଆମକୁ ବହୁତ ଘୃଣା କରୁଛନ୍ତି, ଆମେ ଗରିବ ଆମର ନାହିଁ। ନିର୍ବାଚନ ସମୟ ଆସୁଛି, ଭୋଟ ପାଇଁ ଭୋଟର କାର୍ଡ ଦିଆଯାଉଛି, ଆଧାର କାର୍ଡ ଦିଆଯାଉଛି ଏବଂ କାଗଜପତ୍ର ପ୍ରସ୍ତୁତ କରାଯାଉଛି। ଯେତେବେଳେ ନିର୍ବାଚନ ସରିଯାଉଛି ଯେତେବେଳେ ସେମାନଙ୍କୁ ପୁଣି ଥରେ ହଇରାଣ କରାଯାଉଛି, କାଗଜପତ୍ରର କୌଣସି ଠିକ୍ ଠିକଣା ନାହିଁ ବୋଲି କୁହାଯାଇ ଘର ଛାଡ଼ିବାକୁ କୁହାଯାଉଛି। ଆଜ୍ଞା ଆପଣମାନେ କେତେ ବର୍ଷ ହେଲା ଏଠି ରହୁଥିଲେ? ଆଜ୍ଞା ଆମେ ଏଇ ଜନ୍ମାବାରୁ ମୁଁ ରହିବାରୁ 35 ବର୍ଷ ହେଲାଣି, 35 ବର୍ଷ ମୁଁ ରହିଲିଣି, କିନ୍ତୁ ମୁଁ ବିଲ୍ଡିଂ ରହିବାର 3 ବର୍ଷ ହେଲାଣି, ବର୍ତ୍ତମାନ ମୋ ଛୋଟ ପୁଅ ଧରି ମୁଁ ଯିବି କରେ, ଆପଣ ମୋତେ ହୋଟେଲ ବାହାର କରିଦେବେ, ମୋର ପିଲା ଧରି ମୁଁ ଯିବି କରେ, ମୋର 5ଟା ପିଲା ଆମେ ଖଟିଲେ ଖାଉଛୁ, ଆମକୁ ହଟ ପାଇଁ ଯଦି ବାହାର କରୁଛ ଆମକୁ ଥଇଥାନ ଦିଅ, ତାପରେ ବାହାର କର, ତମେ ଥଇଥାନ ଦେବ ନା ବାହାର କରିଦେବେ, ଆମେ ଯିବୁ କରେ, ବଜା ଦିନ ଆମକୁ 3 ଦିନ ହେଲା, ଆମେ ଯାଉଛ ଆମେ ଯେଉଁ ବାହାର କରିଦେବେ 3-4 ଦିନ ହେଲାଣି।
लोक पिला को धमका चंदी तमे बाहर नाम सील मारु घरा गोटे पटे लगान बर्षा लागि रहिछि एवं अन्य पटे समान घर छाड़ी कहा जाइछि तबे यार भितर लोक मान सुविधा समस्या समाधान केबे होउछि समान जो माने विस्थापित रहिछन समान को घर केबे मिलुछि एवं जो घर समान को बाहर करा जाउछि से माने सेही घरे पुनी काहा को रखा जाउछि ताहा देखिबा को अपेक्षा रहिला। भुवनेश्वर कैमरा पर्सन प्रमोद को सह अविनाश दास को रिपोर्ट अर्गस न्यूज़।